ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ଭାରତବର୍ଷରେ ଦିଲ୍ଲୀ ପଲ୍ୟୁସନ୍ ପାଇଁ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ ସରକାର ଗଛ ଲଗାଇବା ପାଇଁ ଆହ୍ୱାନ ଦେଉଛନ୍ତି, ପରିବେଶ ସୁରକ୍ଷା ପାଇଁ ଆହ୍ୱାନ ଦେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଠା ଭାଟିଟା ମାଫିଆମାନେ ଲାଲେଲାଲ ହେଉଛନ୍ତି, କିନ୍ତୁ ପରିବେଶ କଥା ଭାବୁନାହାନ୍ତି। ମାଫିଆମାନେ ଉଠା ଇଟା ଧୂଆଁରେ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଏହି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି। ଇଟା ମାଲିକଙ୍କ ଡରରେ ତାଙ୍କୁ ମଧ୍ୟ କିଛି କହିପାରୁନାହାନ୍ତି। ଇଟା ମାଫିଆ ମଧ୍ୟ ନଦୀ ଅତଡ଼ା କାଟି ଇଟା ଗଢ଼ୁଛନ୍ତି, ଏମିତି ଦେଖିବାକୁ ମିଳିଛି। ସ୍କୁଲ କଲେଜ ନିକଟରେ ମଧ୍ୟ ଇଟା ପଡ଼ିଛନ୍ତି, ଯାହାଫଳରେ ଏଠି ପିଲାମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ଏମିତି କିଛି ଜାଗା ଅଛି ଆମେ ନଜରକୁ ଆଣୁଛେ, ସେ ହେଉଛି କରିଲୋ ପାଟଣା ନଦୀର ଘେରିବନ୍ଧ କଟାଯାଇଥିବା କଥା, କହୁଛି ଖୋଦ ଆର୍ଆଇ ଅଫିସ ପାଖ ହେଉ କିମ୍ବା ମହାକାଳପଡ଼ା ଅଞ୍ଚଳରେ ଚଢ଼େଇ ଗୁମ୍ଫା। କହୁଛୁ ଚଢ଼େଇ ଗୁମ୍ଫାଠାରେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଛୋଟ ଛୋଟ ପିଲାମାନଙ୍କୁ ଇଟା ଭାଟିରେ କାମ କରୁଥିବା କଥା ପିଲା କହୁଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠେ, ଏଠି ଏମିତି ଆଇନ ଅଛି, ସରକାରଙ୍କ ପିଲାମାନଙ୍କ ପାଇଁ ଅନେକ ଯୋଜନା ଅଛି, ସେଇ ପେଟ ପାଇଁ ନାଟ କରୁଛନ୍ତି ପିଲା। ଦେଖୁଛନ୍ତି ସରକାର କହିଲେ ଅତ୍ୟୁକ୍ତ ହେବ ନାହିଁ, କାହିଁକି ଏଇ ଇଟା ମାଫିଆଙ୍କ ଉପରେ ସରକାର ଓ ତାଙ୍କ ବିଭାଗୀୟ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବାହାର ଜିଲ୍ଲାରୁ ମଧ୍ୟ ଆସି ଲୋକମାନେ କାମ କରୁଛନ୍ତି, ତାଙ୍କ ସହିତ ପିଲାମାନେ ଆସୁଛନ୍ତି, ଯେଉଁଥିପାଇଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଘରକୁ ଚାଲିଯାଉଛି। ଏନେଇ ଜିଲ୍ଲାପାଳ ଏବଂ ମାର୍ଶାଘାଇ ମହାକାଳପଡ଼ା ଦାୟିତ୍ୱରେ ଥିବା ତହସିଲଦାର ମଧ୍ୟ ଭେଟିଥିଲୁ, ସେ ଏନେଇ ମଧ୍ୟ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଥିଲେ। ଦେଖିବାର ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ନଚେତ୍ ଏ ଖବର ଜାରି ରହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।